ଆମର ଆଜି ଭୁବନେଶ୍ୱର ଉପସ୍ଥିତ ବରିଷ୍ଠ ନେତା ପଞ୍ଚାୟତ ଏଆଇସିସିର ସମ୍ପାଦକ ବରିଷ୍ଠ ନେତା ଆମ ସରକୁ ଏଆଇସି ଆମ ମିଡ଼ିଆର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବାବୁ, ବିଧାୟକ ଦାଶରଥ ବାବୁ, ମନୋରଞ୍ଜନ ବାବୁ, ଆମର ବରିଷ୍ଠ ଉପସଭାପତି, ବରିଷ୍ଠ ଉପସଭାପତି ଏଠି ବସୁଛନ୍ତି, ଏବଂ ଉପସ୍ଥିତ ସାମାଜିକ ସମସ୍ତେ ଆପଣମାନେ ଯାତ୍ରା ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ ହୋଇସାରିଲେଣି। ପଞ୍ଚାୟତ ବାବୁ ଏବଂ ବିସ୍ତୃତ ଭାବରେ ଆମର ସରକାର ଆପଣଙ୍କୁ ଅବଗତ କରାଇଛନ୍ତି ଏବଂ ଏବେ ମଧ୍ୟ କରିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନଙ୍କ ସହଯୋଗ ବିନା ଯେଉଁ ଉଦ୍ଦେଶ୍ୟରେ ଏ ଯାତ୍ରା ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ ମଣିପୁରକୁ ଯେଉଁ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା, ଇଏ ସମ୍ପୂର୍ଣ୍ଣ କରିବା ପାଇଁ ସଫଳ କରିବା ପାଇଁ ଆପଣମାନଙ୍କ ସହଯୋଗର ଏକାନ୍ତ ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି ଭାରତବର୍ଷ ସବୁଠାରୁ ଗୋଟିଏ ବଡ଼ ସଫଳ ହେଉଛି ବିଭିନ୍ନତା ଭିତରେ ଏକତା, ଭାରତବର୍ଷ ବିଭିନ୍ନତା ଭିତରେ ଭାରତ ଏକତା ଭାରତବର୍ଷ ଏପର୍ଯ୍ୟନ୍ତ ପାଳନ କରି ଆସିଥିଲା ସେଇ ଏକତା ବର୍ତ୍ତମାନ ଭାବରେ ଭାଗ ଭାଗ କରି ଦିଆଯାଉଛି ଏବଂ ସେଥିପାଇଁ ଭାରତବର୍ଷ ଜନସାଧାରଣଙ୍କୁ ଅନୁରୋଧ କରାଇବା ଏବଂ ଭାରତବର୍ଷର ବିଭିନ୍ନ ବର୍ଗର ଲୋକ ଯେଭଳି ଭାବରେ ଆଜି ସରକାରଙ୍କ ଦ୍ୱାରା ଉପେକ୍ଷିତ ହୋଇଛନ୍ତି, ଅତ୍ୟାଚାରିତ ହେଉଛନ୍ତି ଏବଂ ଭାରତବର୍ଷର ଜନସାଧାରଣ ସବୁ ବର୍ଗର ଲୋକ ଯେମିତି ଉପେକ୍ଷିତ ଅତ୍ୟାଚାରିତ ହେଉଛନ୍ତି, ଏ ସମ୍ବନ୍ଧରେ ଲୋକମାନଙ୍କୁ ଜାଗୃତ କରିବା ଏବଂ ଲୋକମାନଙ୍କୁ ଜଣେଇ ଦେବା ପ୍ରକୃତ ସରକାର ଏବଂ ଭାରତବର୍ଷର ଉଦ୍ଦେଶ୍ୟ ଯେଉଁ କଥା କହିଲେ ପଚାରିବ, ମହାତ୍ମା ଗାନ୍ଧୀ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ କରିଥିଲେ, ପଦଯାତ୍ରା କରିଥିଲେ, ଅଦ୍ଭୁତ ପର୍ବ ସଫଳତା ଯେତେବେଳେ ଭାରତବର୍ଷର ଏକତା ଉପରେ ବିଭିନ୍ନତା ଭିତରେ ଏକତା ଉପରେ ଯେତେବେଳେ ଆସିଲା ସନ୍ଦେହ ଆସିଲା ଭାରତ ଯୋଡ଼ ଯାତ୍ରା ନାଁରେ ଅଦ୍ଭୁତ ପର୍ବ ସମ୍ମେଳନ ଦେଲେ ଏବଂ ଲୋକ ଜଣାଇ ଦେଲେ ଯେ ଏ ସରକାର ଯାହା କରୁଛନ୍ତି ଠିକ୍ ନାହିଁ, ବର୍ତ୍ତମାନ ତା ସତ୍ତ୍ୱେ ବି ସରକାର ଚିନ୍ତା ପଶିଲା ନାହିଁ, ସେମାନେ ପୁଣି ତାଠାରୁ ଆହୁରି ଅଧିକ ଅଧିକ ଗଣତନ୍ତ୍ର ଗଣତନ୍ତ୍ରକୁ ଦୁର୍ବଳ କରିବା ସହିତ ଭାରତର ବିଭିନ୍ନତାକୁ ମଧ୍ୟ ଖଣ୍ଡବିଖଣ୍ଡିତ କରିବା ପାଇଁ ପଛଉ ନାହାନ୍ତି। ଏହାକୁ ଜଣାଇବା ପାଇଁ ସବୁ ବର୍ଗର ଲୋକ ସାମିଲ ହୋଇ ପ୍ରକୃତ ଉଦ୍ଦେଶ୍ୟ ଜଣାଇବା ପାଇଁ ଆମର ନେତା ରାହୁଲ ଗାନ୍ଧୀ ପୁଣି ଏକ ଆରମ୍ଭ କରୁଛନ୍ତି। ସେ ଯାତ୍ରାରେ ସବୁ ଯାହା କହିଲେ କରୁଛନ୍ତି, ଆମେ ସମସ୍ତ ବୁଦ୍ଧିଜୀବୀଙ୍କୁ ଆରମ୍ଭ କରି ସବୁ ବର୍ଗର ଅନୁରୋଧ କରିବୁ ଯେ ସମସ୍ତେ ସାମିଲ ହେବା ଦରକାର, ଜାଣିବା ଦରକାର, ଭାରତବର୍ଷ ହେଉଛି ଆମର, ଭାରତବର୍ଷ ସଂସ୍କୃତି ହେଉଛି ଆମର, ସିଏ ଯେତେବେଳେ ବିଖଣ୍ଡିତ ହେଉଛି ଏବଂ ଉଦ୍ଦେଶ୍ୟ ବାହାରେ ଭାରତ ଶାସନକୁ ଗଣତନ୍ତ୍ରକୁ ଯେଉଁ ଗଣତନ୍ତ୍ରକୁ ଆମେ ଏଠି ପ୍ରତିଷ୍ଠିତ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦିଆଯାଉଛି, ଏ ବିଷୟରେ ଜନସଚେତନା ସୃଷ୍ଟି କରିବା ପାଇଁ ଏବଂ ପ୍ରକୃତ ଭାରତବର୍ଷକୁ ଚିହ୍ନିବା ପାଇଁ, ଭାରତବର୍ଷକୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଯାତ୍ରା ଅର୍ଥ ନ୍ୟାୟ ମିଳିବା ପାଇଁ ଏ ଯେଉଁ ଯାତ୍ରାର ଉଦ୍ଦେଶ୍ୟ ଏବଂ ସେ ଯାତ୍ରା ସହିତ ସମସ୍ତେ ସାମିଲ ହେବେ, ଭାରତ ଓଡ଼ିଶାର ସବୁ ବରିଷ୍ଠ ନେତୃ ମଧ୍ୟ ସାମିଲ ହେବେ, ତା ସହିତ ସବୁ ବୁଦ୍ଧିଜୀବୀ, ସବୁ ଦଳ ଏବଂ ସବୁ ବର୍ଗର ଲୋକ ଏଥିରେ ସାମିଲ ହେବା ପାଇଁ ଏବେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ ଏବଂ ଏଥିରେ ସାମିଲ ହେବା ଯଦି ପ୍ରକୃଷ୍ଟ ସେ କ୍ଷେତ୍ର ତିଆରି କରିପାରିବ, ପ୍ରକୃତ ଲୋକଙ୍କୁ ସେ ସମ୍ବନ୍ଧରେ ତିଆରି କରିବ, ସେ ହେଉଛନ୍ତି ଆପଣମାନେ, ତେଣୁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ବିଶ୍ୱାସ ସେ ସହଯୋଗ ନିଶ୍ଚିତ ଭାବରେ ଆପଣମାନେ ଯୋଗାଇବେ, କାହିଁକିନା ଇଏ ହେଉଛି ଭାରତବର୍ଷ, ଆପଣଙ୍କର ଭାରତବର୍ଷ, ଆମର ଭାରତବର୍ଷ, ସବୁ ସବୁ ସ୍ତମ୍ଭ ଆପଣମାନେ ଯେଉଁ ସ୍ତମ୍ଭ ସେ ସ୍ତମ୍ଭର ଦାୟିତ୍ୱ ବହୁତ ଅଛି, ସେ ଦାୟିତ୍ୱ ସମୟରେ ଆପଣ ବହୁତ ଅବଗତ
ଆମକୁ ସମର୍ଥନ ଦେଇଛନ୍ତି, ଆଗକୁ ଦେବେ ଏବଂ ଜନସାଧାରଣଙ୍କ ଭାରତବର୍ଷର ଏକତା ବିଭିନ୍ନତା ଭିତରେ ଏକତାକୁ ବଜାୟ ରଖିବା ପାଇଁ ଇଏ ଯେଉଁ ଯୋଡ଼ଯାତ୍ରା ଚାଲିଛି ତା ଭିତରେ ଯେଉଁ ସମସ୍ୟା ଆସିବ ତାକୁ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ଅନୁରୋଧ କରୁଛୁ। ଆଉ ବିଶେଷ କିଛି ନାହିଁ, ଏତିକି ଅନୁରୋଧ କରୁଛୁ ଯେ ଆପଣମାନେ ଏହାକୁ ଠିକ୍ ଭାବରେ ପହଞ୍ଚେଇ ଇଏ ଯାତ୍ରାକୁ ସମ୍ପୂର୍ଣ୍ଣ ସଫଳ ହେବାର ସହଯୋଗ କରିବେ। ଧନ୍ୟବାଦ।